ଭିଜିଲାନ୍ସ ପଞ୍ଝାରେ କୋଟିପତି ପ୍ରତାପ, ଟିଭି ପେଟି ଭିତରେ ରଖିଥିଲା ପୁଳା ପୁଳା ଟଙ୍କା, ରେଡ୍ ବେଳେ ପଡ଼ୋଶୀ ଘରକୁ ଫିଙ୍ଗିଲା 38 ଲକ୍ଷ, ରାଜଧାନୀ ସମେତ ବାସୁଦେବପୁର ବିଲ୍ଡିଂରେ ଚଢ଼ାଉ, କୁବେର ଅଫିସରଙ୍କ ବେନାମୀ ସମ୍ପତ୍ତି ଉପରେ ଭିଜିଲାନ୍ସ ଛାପା, ପୋଲିସ ହାଉସିଂ କର୍ପୋରେସନର ଉପପ୍ରବନ୍ଧକ ପ୍ରତାପ ସାମଲଙ୍କ ଘରେ ଚଢ଼ାଉ ପରେ ଅମାପ ସମ୍ପତ୍ତି ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ପ୍ରତାପ, ତାଙ୍କ ପୁଅ ଓ ସ୍ତ୍ରୀଙ୍କ ନାଁରେ ଭୁବନେଶ୍ୱରରେ 17ଟି ପ୍ଲଟ ସହ 2ଟି ବିଲ୍ଡିଂ ରହିଛି। ସେହିଭଳି ଭଦ୍ରକ ବାସୁଦେବପୁରରେ 5ଟି ପ୍ଲଟ ଓ ଗୋଟିଏ ଘର ଠାବ କରିଛି ଭିଜିଲାନ୍ସ। ଆଇଆର୍ସି ଭିଲେଜ ସ୍ଥିତ ଘରେ ଚଢ଼ାଉ ବେଳେ ଟିଭି ପେଟି ଭିତରେ 38 ଲକ୍ଷ ନଗଦ ଟଙ୍କା, ପଡ଼ୋଶୀ ଘରକୁ ଫୋପାଡ଼ିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ସେହିପରି 2.5 କେଜି ସୁନା ମଧ୍ୟ ତାଙ୍କ ଘରୁ ଠାବ ହୋଇଛି। 11ଟି ବ୍ୟାଙ୍କ ଆକାଉଣ୍ଟରେ ବାଲାନ୍ସ ଓ ଟ୍ରାଞ୍ଜାକ୍ସନ ସମ୍ପର୍କରେ ଖୋଳତାଡ଼ ହୋଇଛି। ପ୍ରତାପଙ୍କ ପରିବାର ନାଁରେ ଲକ୍ଷାଧିକ ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ 5 ଡିଏସ୍ପି ଓ 20ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର ଚଢ଼ାଉରେ ସାମିଲ ହୋଇଥିଲେ। 1988 ମସିହାରେ ଏହି କୁବେର ସିଭିଲ ଜୁନିୟର ଇଞ୍ଜିନିୟର ଭାବେ ପୋଲିସ ହାଉସିଂ କର୍ପୋରେସନରେ ଯୋଗ ଦେଇଥିଲେ। 1995 ପର୍ଯ୍ୟନ୍ତ ଇଷ୍ଟିମେଟର ଭାବେ କଟକ ଓ ଦେବଗଡ଼ରେ କାମ କଲେ। ଏହାପରେ 2013ରେ ଡେପୁଟି ମ୍ୟାନେଜର ଭାବେ ପ୍ରମୋସନ ପାଇଲେ। ଡେପୁଟି ମ୍ୟାନେଜର ଭାବେ ରାଉରକେଲା, ବଲାଙ୍ଗୀର, କେନ୍ଦୁଝର, କଟକରେ କାମ କରିଛନ୍ତି। ଏହାପରେ 2019ରେ ଭୁବନେଶ୍ୱରରେ କାମ ଆରମ୍ଭ କରିଥିଲେ। ପୋଲିସ ହାଉସିଂ କର୍ପୋରେସନରେ ବିଭିନ୍ନ ବିଲ୍ଡିଂ କନଷ୍ଟ୍ରକ୍ସନ କାମ ଚାଲୁଥିବା ବେଳେ ଏହାର ଦାୟିତ୍ୱରେ ଥିଲେ ପ୍ରତାପ ସାମଲ। 33 ବର୍ଷର ଚାକିରି କାର୍ଯ୍ୟକାଳ ଭିତରେ ସେ ଏତେ ଆୟ ବହିର୍ଭୂତ ସମ୍ପତ୍ତିର କିଭଳି ମାଲିକ ହେଲେ ସେ ନେଇ ତଦନ୍ତ ଚଳାଇଛି ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରଶାନ୍ତଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।